भगवते वासुदेवाय नमः। नारायण नमस्कृतं नरं चैव नरोत्तमं देवीं सरस्वतीं व्यासं ततो जयमुदीरये। मूकं करोति वाचालं पङ्गुलङ्घयते गिरिं यत्कृपातमं वन्दे परमानन्दमाधवं। निगमकल्पतरुर्गलितं फलं सुखादमृतदव संयुक्तं पिबत भागवतं रसामलां मुहुरहो रसिका भुवि भावुकाः। चतुर्थाध्याय उद्धववाच एवे विदुरशोणसुखे सेजदु गणे रात्रिमुखे बारुणी मद कले पान तेणु होइले हत ज्ञान मन हरिले मध्य तोषे भोल होइले बुद्धिभ्रंशे न मर्म भेदन दुष्ट वाक्ये कंदल कले के रजनी अर्धे जादू बले कंदल युद्धे नागन सगले तत्क्षणे आत्मा माया गति विश्वासी प्रभु दासरथी मिलिले सरस्वती कोले बले अस्वस्थ तरुमूले निज कुलर वध पाई आज्ञा से देले भावग्राही मते बोइले सुख माने चलतु बदरिकाश्रमे किंतु मु तांक कुल क्षय बुझी पारिली अभिप्राय ताहांक पाद विशेषण सहजे हुई मोक्षम तत्क्षणे कृष्ण आज्ञा पाई पद कमले मन देई तीर्थ गमने करी मन चाहिले कृष्णर बदन श्याम सुंदर कृष्ण वर्ण प्रशांत अरुणालोचन चतुर्भुजे शस्त्र सोहे पीतवसन मन मोहे दक्षिण पाद वाम जंगे तृतीयासन मन रंगे एबे हो कुरुवीर शुण मैत्रेय मिलिले तक्षण व्यास मुनिंक सखा होन्ते आनंदे भुवन भ्रमन्ति तत्क्षणे कृष्ण पासे जाई पादेन मिले शिर देई मुनिंक गण अनुरागे जेवा कहिले कृष्ण भावे मैत्रेय शुण मो वचन मुहि जानई तोर मन दुर्लभ ज्ञान देवी तोते संसारु तोरी बुझे मन्ते पूर्वे ब्रह्मार यज्ञ काले सकले बसी एक मेले लभिले जुग अष्टनिधि मोर चरणे ज्ञान बंदी ए जुग सर्व पूर्वे सिद्धि ए जुग सर्व पूर्वे सिद्धि यज्ञ प्रकारे सर्व साधि तहि वैराग्य दृढ़ चिंती सुख सनक ज्ञान चिंती विषय रसे भोग चिंती जे प्राणी स्वधर्म छाड़ती भक्ति वैराग्य जार नाही सेवा लभिबे अबा काहीं
ଏ ଜ୍ଞାନ ବ୍ରହ୍ମାର ସମୀପେ ମୁହିଁ କହିଲି ପଦ୍ମକଳ୍ପେ ତା ବ୍ରହ୍ମ ଜ୍ଞାନର ମହିମା କରନ୍ତି ଯାରେ ଅନସୀମା। ଏଣୁ ପଣ୍ଡିତ ମୁନି ଜନେ ଦୃଢ଼େ ବିଚାରି ଅନୁମାନେ ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରି ଯାନ୍ତି। ଏ ମନ୍ତ ପରମ ବଚନ ଅମୃତ ଶୁଣିଣ ମୋ ମନ କୃଷ୍ଣର ସ୍ନେହେ ମୋର ଦେହି ଲୁମ ପୁଲକେ ତନୁ ଦହି କର ଯୁଗଳ ଦେଇ ମୁଣ୍ଡେ କହେ ସେ ବାଳ କର ତୁଣ୍ଡେ ଓ ନାଥ ତୋର ପାଦ ପଦ୍ମେ ଯେ ପ୍ରାଣୀ ଭଜିଲେ ଆନନ୍ଦେ ତାଙ୍କୁ ଏ ଅଶେଷ ଜଗତେ ଧର୍ମାର୍ଥ କାମ ମୋକ୍ଷ ଅର୍ଥେ ଦୁର୍ଲଭ ନୁହେଁ ଲଭିବାର ନିଶ୍ଚୟ ମୋହର ବିଚାର ମୋହର ଏଣେ ଆଶା ନାହିଁ ତଥାପି ତ ବାଦେ ଭଜଇ ନିଷ୍କ୍ରିୟ ହୋଇ କର୍ମ କରୁ ଅଜ ହୋଇଣ ଦେହ ଧରୁ ତୁ ନିଜେ କାଳ ରୂପେ ହୋଇ ଶତ୍ରୁ ଭୟରେ ଦୁର୍ଗା ଧାଇ ତୁ ନିଜେ ଆତ୍ମହତ ହୋଇ ବହୁ ସ୍ଥିରୀରେ ମନ ଦେଇ ଏସବୁ ବ୍ୟାପାର ଦେଖିଣ ପଣ୍ଡିତ ହେଲେ ହତ ଜ୍ଞାନ ମନ୍ତ୍ରଣା ଅର୍ଥେ ମତେ ରାଇ ଆଗରେ ସମୀପେ ବସାଇ ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି ସର୍ବଜ୍ଞ ବାକ୍ୟ ଯାର ତହିଁ ସେ କିମ୍ପା ମୋତେ ପଚାରଇ ଏଣୁ ମୋ ମନେ ଖେଦ ପାଇ ତ ମାୟା ଗହନେ ଭ୍ରମଇ ସେ ଆତ୍ମଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ ମୁଁ ଯେବେ ଶୁଣିବାକୁ କ୍ଷମ କହ ହେ ପୁରୁଷ ଉତ୍ତମ ଯେ ଜ୍ଞାନ ମାର୍ଗେ ତୋତେ ଚିନ୍ତି ଏ ମାୟା ସଂସାରୁ ତରନ୍ତି ଏ ମନ୍ତେ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ ସେ ତୀର୍ଥ ପାଦ ଜଗନ୍ନାଥ ମୋହର ହୃଦୟ ଆଧାରିତ ସେ ହରି ଗୁରୁ ଜ୍ଞାନ ପାଇ ଶ୍ରୀପାଦ ପଦ୍ମେ ଶିର ଦେଇ ତାର ବିଚ୍ଛେଦ ଆତ୍ମା ମୋର କ୍ଷଣେ ହୃଦୟ ନୁହେଁ ସ୍ଥିର ତାର ବିଯୋଗ ଆତଜାତ ତା ପାଦ ଦେଖିବା ନିମିତ୍ତ ବଦ୍ରିକା ଆଶ୍ରମ ମଣ୍ଡଳେ ନର ନାରାୟଣଙ୍କ ମୂଳେ ଏ ନର ଲୋକ ଶୁଦ୍ଧ ଅର୍ଥେ ତପ ଆରାଧି ଦୃଢ଼ ଚିତ୍ତେ ଅଛନ୍ତି ନର ନାରାୟଣ ଶୋକ ବୋଲାନ୍ତି ରାଏ ଶୁଣ ଶ୍ରୀ ଶୋକବାଚ ଏ ମନ୍ତ ବନ୍ଧୁ ଜନ ବାଣୀ ଉଦ୍ଧବ ମୁଖୁ ତାହା ଶୁଣି ଦୁଃସହ ଦୁଃଖ ମନ ସ୍ଥିର ସେ ଜ୍ଞାନ ଗ୍ରକ୍ଷରିଲା ବିଦୁର କହିଣ ଉଦ୍ଧବ ଚଳନ୍ତେ ବିଦୁର ପଡ଼େ ପାଦ ଗତେ ପୁଣି ବିଶ୍ୱାସେ ତାଙ୍କୁ କହି ବୁଲେ ଚରଣେ ଶିର ଦେଇ ବିଦୁର ବାଚ ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁର ଭଗବାନ ଯେ ଜ୍ଞାନ କହିଛନ୍ତି ତତେ ଉଦ୍ଧବ କହ ମୋ ଅଗ୍ରତେ ଯେ ନର ଜ୍ଞାନ ଧ୍ୟାନ ଭୋଳେ ପଶନ୍ତି ତା ପାଦ କମଳେ ଉଦ୍ଧବ ବାଚ ବିଦୁର ଶୁଣ ବିଦୁର ମୋ ବଚନ ସେ ଯୋଗେଶ୍ୱର ତତ୍ତ୍ୱଜ୍ଞାନ ଜୀବନ ଛାଡ଼ିବାର ବେଳେ ମୈତ୍ରେୟ ମୁନିଙ୍କ ସୁମେଳେ ସମ୍ପୂର୍ଣ୍ଣ ଜ୍ଞାନ ତାକୁ ଦେଲେ ନିଜ ଭୁବନେ ବିଜେ କଲେ ତୁ ଏବେ ଚଳ ତାର ପାଶେ ନିର୍ମଳ ଭକ୍ତି ଉପଦେଶେ
ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତେ କହିବେ ନିଜନ ମୁଁ ପୋଳିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି ବନ୍ଧୁ ବିଯୋଗ ପାଶୋରିଲେ କୃଷ୍ଣ ଚରଣେ ଧ୍ୟାନ କଲେ ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି ଉଦ୍ଧବ ଗଲା ତୁଷ ମନେ ମିଳିଲା ବଦରିକାଶ୍ରମେ ପରୀକ୍ଷେ ସୁକ ମୁନି କହି ଭାବେ ଚରଣେ ଶିର ଦେଇ ଭୂନାଥ ସମ୍ଭବ ବାଣୀ ମୁହିଁ ଯେ ତୁମ୍ଭ ମୁଖ ଶୁଣି ସଂଶୟ ହୋଇଲା ମୋ ମନେ ପୁଛଇ ତୁମ୍ଭ ସନ୍ନିଧାନେ ବ୍ରାହ୍ମଣ ସାପେ ଯଦୁ ବଳେ ନାସିଲେ ରଣେ ମଦ ବୋଳେ ରଥି ଯେ ଯୁଥପତି କେବେ ହେ ରଣେ ନ ହାରନ୍ତି ଉଦ୍ଧବ ଚଳିଲେ କେମନ୍ତେ ବଡ଼ ସଂଶୟ ମଚିତେ ଯହିଁ ଗୋବିନ୍ଦ ଦେହ ଗଲା କେମନ୍ତେ ଉଦ୍ଧବ ରହିଲା ଶ୍ରୀ ସୁଖବାଚ ଶୁଣି କହନ୍ତି ସୁକମୁନି ଆନନ୍ଦେ କୃଷ୍ଣ ଭାବ ଘେନି ବ୍ରାହ୍ମଣ ବାକ୍ୟ ଉପଦେଶେ ନିଶ୍ଚୟ ଦହିବ ଯଦୁ ବଂଶେ ଏମନ୍ତେ ଭାଳି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ ଆତ୍ମାର ତାରଣ ପ୍ରମାଣୀ ମନେ ଚିନ୍ତିଲେ ଚକ୍ରପାଣି ଏ ମୋର ତତ୍ତ୍ୱ ଜ୍ଞାନ ଫଳେ ମୋ ସଙ୍ଗେ ଯିବ ମୁହିଁ ଗଲେ ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ ପ୍ରାଣୀ ତରିବେ ହି ଭାବେ ଏମନ୍ତ ମନେ ବିଚାରିଲେ ଉଦ୍ଧବେ ତତ୍ତ୍ୱ ଜ୍ଞାନ ଦେଲେ ବୋଇଲେ ସାଧୁ ତତ୍ତ୍ୱ ଜ୍ଞାନ ଏବେ ଉଦ୍ଧବ ମୋର ସମ ଏ ଜ୍ଞାନ ପ୍ରାଣୀଙ୍କୁ ବୁଝାଇ ଏଣୁ ତୁ ନର ଲୋକେ ରହି ଉଦ୍ଧବ କହିବ ଯେମନ୍ତେ ପ୍ରାଣୀଏ ଯିବେ ସେହି ମତେ ଏଣୁ ତ୍ରୈଲୋକ୍ୟ ଗୁରୁ ହରି ଗାନେ ଉଦ୍ଧବଙ୍କୁ ଧରି ଏଣୁ ଗୋବିନ୍ଦ ବୁଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି କୃଷ୍ଣର ଲୀଳା ଅବତାର ଯେ ଗଣ ଗାଥା ସୂକ୍ଷ୍ମ ସାର ଶରୀର ଛାଡ଼ିଲା ଯେମନ୍ତେ ସର୍ବ କଥା ସ୍ମରିଚିତେ କେତେ ଦିନ ବନେ ଗଲା କାଳିନ୍ଦୀ ନଦୀ ନିକଟେ ମିଳିଲା ତହୁଁ ଚଳିଲା ଗଙ୍ଗା ତୀରେ ମୈତ୍ରେୟ ମୁନି ଅନୁସାରେ କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ସୁଜନେଣେ ଦିନ ବଞ୍ଚ କୃଷ୍ଣ ଭକତି ହୃଦୟ ସଞ୍ଚ इति श्रीमद्भागवते महापुराणे पारमहंस्यां सहितायां वैयासिक्यां तृतीयस्कन्धे विदुर उद्धव संवादे नाम चतुर्थोऽध्याय। ओम नमो भगवते वासुदेवाय नमः। गोविंद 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 पदु गळुची मकरंद से मकरंद पान करी हेळे तरिले ब्रज नारी से ब्रज नारीଙ୍କ ପୟରେ ମନ ମରହୁ ନିରନ୍ତରେ ମନ ନିରନ୍ତରେ ରହୁ हा କୃଷ୍ଣ ବୋଲି ଯିବ ଯାଉ हा କୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର ବାସୁଦେବ